ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିଛି ଯେ 19 ତାରିଖ ସୁଦ୍ଧା ହଷ୍ଟେଲରେ ଯେତିକି ବେଡ଼ିଂ ପତ୍ର ଅଛି ସେସବୁ ଲଗେଜ୍ ଫାଙ୍କା କରିବା ପାଇଁ, ତ ଆଜି ଆମେ ସେଇପାଇଁ ଘରୁ ଆସିଛୁ ଯେତିକି ସବୁ ଜିନିଷପତ୍ର ନେଇକି ଆଜି 10:45 ଆମେ ବାହାରିବୁ, ଆମେ ବାରିପଦା ଯାଉଛେ। ସାନିଟାଇଜର ନେଇଛୁ କାହିଁକି ନା ବିନା ସାନିଟାଇଜରରେ ହଷ୍ଟେଲକୁ ଏଲାଉ ବି ନାହିଁ, ତ ମାସ୍କ ସବୁବେଳେ ପିନ୍ଧୁଛୁ ଆଉ ସାନିଟାଇଜର ବି ପାଖରେ ରଖିଛୁ, ବସ୍ରେ ଗଲାବେଳେ ଆମେ ବ୍ୟବହାର ବି କରିବୁ। ସବୁ ଷ୍ଟୁଡେଣ୍ଟ ମାନେ ସମସ୍ତେ ଷ୍ଟୁଡେଣ୍ଟ ସବୁ 19 ସୁଦ୍ଧା ସବୁ ଫାଙ୍କା କରୁଛନ୍ତି ହଷ୍ଟେଲ। କରୋନା ତ ଭୟ କରୁଛୁ ବୋଲି ମାସ୍କ ଫାସ୍କ ପିନ୍ଧିକି ବୁଲୁଛୁ, ଆଉ ବାକି ରହିଲା କି କର୍ଫ୍ୟୁ କରିବା ଦରକାର ବି, ମାନେ ବ୍ରେକ୍ ହେବ ଚେନ୍ଟା ଆମର କରୋନା, ବାକି ରହିଲା ଯେଉଁ କର୍ଫ୍ୟୁ ହେଉଛି କଷ୍ଟ ହେଉଛି, କିନ୍ତୁ କ'ଣ କରିବା, ସରକାର ରୁଲ୍ ବି ମାନିବାକୁ ପଡ଼ିବ। ଆପଣ ଆଜି କୁଆଡ଼େ ଯାଉଥିଲେ? ମୁଁ ବର୍ତ୍ତମାନ ସମ୍ବଲପୁର ଯାଉଛି, ଆଉ ମୁଁ ବ୍ୟାଙ୍କ ଏମ୍ପ୍ଲୋଇ, ସେଠି ଟିକେ କାମ ଅଛି, ଅଫିସ୍ କାମ, କାଲି ଏକ୍ଜାମ୍ ବି ଅଛି ଗୋଟେ ଇଣ୍ଟରନାଲ୍ କାମ, ସେଇ ସିଲସିଲେ ଯାଉଛି ଆଉ ସମ୍ବଲପୁର। ମାନେ ଦେଖୁଛି ସବୁଆଡ଼େ ସବୁ ଲୋକ ଯେଉଁ ଆସୁଛନ୍ତି ସବୁ ଘରକୁ ଘର ମୁହାଁ ହୋଇଯାଇଛନ୍ତି, ଆଉ ନାଇଟ୍ କର୍ଫ୍ୟୁ ହେବା ଫଳରେ ଲୋକ ଘରେ ରହୁଛନ୍ତି, ଯେହେତୁ ବ୍ୟାପି ଚାଲିଛି କରୋନା ଭୟ, ତେଣୁକରି ଘରକୁ ଯିବାଟା ନିହାତି ଆବଶ୍ୟକ, ସଚେତନ ହେବା ବି ନିହାତି ଜରୁରୀ। ମୁଁ କିଛି ଲୋକ ବୁଲୁଛନ୍ତି, ଆପଣ କ'ଣ କହିବେ? ସେମାନେ ଏମିତି ପୋଲିସ ବି ତାଙ୍କର ଡ୍ୟୁଟି କରୁଛନ୍ତି, ସେମାନଙ୍କୁ ସଚେତନ ବି କରାଉଛନ୍ତି କି ଘରକୁ ପଳାଅ, ଘରେ ଯାଇକି ନିଜେ ରୁହ ଏବଂ ଘର ପରିବାର ଲୋକଙ୍କୁ ବି ଇଏରେ ରଖ, ସେଫ୍ଟିରେ। ଏସବୁ ଆଜି ବଜାରରେ କେମିତି ନାଇଟ୍ କର୍ଫ୍ୟୁ ହେଉଛି, ପୋଲିସ କେମିତି ବୁଲୁଛନ୍ତି, କ'ଣ ପୋଲିସ ପୁରା ପେଟ୍ରୋଲିଂ ଠିକ୍ ଭାବରେ ନିଜର କାର୍ଯ୍ୟ ନିର୍ବାହ କରୁଛନ୍ତି, ଲୋକ ବି ବହୁତ ସଚେତନ ହୋଇଯାଇଛନ୍ତି, ନାଇଟ୍ କର୍ଫ୍ୟୁ ହେବା ଫଳରେ ଭଲ ହୋଇଛି, ଏସବୁ ଡିସିସନ୍ଟି ଭଲ ପଦକ୍ଷେପ।